କହୁଛ ମଟନ୍ ଚାଚା ନାହାନ୍ତି ସେ ଆଜି ଆସିନାହାନ୍ତି ଆଜି ଆସିନାହାନ୍ତି କହିଦିଅନ୍ତୁ ଗୁଡ୍ ମର୍ଣ୍ଣିଂ କହିଦେ ଗୁଡ୍ ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ କେମିତି ଅଛ ସକାଳୁ ସକାଳୁ ପୂର୍ଣ୍ଣ ଖେଳ ନା କହିଦେନି ଗୁଡ୍ ମର୍ଣ୍ଣିଂ କହିଦେ ମନେ ନାହିଁ ଦିନରେ ଭୂତ ଧନ ଆମ ଘରେ କୋଉ ଭୂତ ଅଛି କୋଉ ଭୂତ କୋଉ ଭୂତ କୋଉ ଭୂତ କ'ଣ ବୁଦ୍ଧି ଦେବେ କ'ଣ ଅଛ କ'ଣ ଅଛ ଗୁଡ୍ ମର୍ଣ୍ଣିଂ ନମସ୍କାର ଚାଲ ଚାଲ ହାତ ଧରିକି ହାତ ଯୋଡ଼ିକି ହାତ ଯୋଡ଼ିକି କେମିତି ଅଛ ଭଲ ଅଛ ନା ଏଇଟା କ'ଣ ତୋର କ'ଣ ସେଇଟା ଏଇଟା ଧରିଛୁ ସେଇଟା କ'ଣ ଝିଅ ଧରିଛୁ ଏ ତ ଝିଅ ଖାଇବା ଦେଇଛୁ ଦେଇନୁ Cha.